ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଆନ୍ତ ତରଫରୁ ସମସ୍ତ ଅଭିଭାବକମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଶିଶୁ ଭାଇ ଭଉଣୀମାନେ, ଆଜି ମୁଁ ତୁମକୁ ଗୋଟିଏ କାହାଣୀ କହିବି, ସମସ୍ତେ ମନ ଦେଇ ଶୁଣିବା। ମୁଁ ଆଜି ଆମର ଯେଉଁ ଗପ ବହି ଅଛି, ଆସ ଆମେ ଗପ ଶୁଣିବା ବହିର ଦଳର ବଳ କାହାଣୀଟି କହିବି, ସମସ୍ତେ ଶୁଣିବା। ଦିନେ ଶିକାରୀଟିଏ ଶିକାର କରିବା ପାଇଁ ଜଙ୍ଗଲ ଭିତରକୁ ଯାଇଥିଲା। ତା ସହିତ ଜାଲଟିଏ ଆଉ କିଛି ଚାଉଳ ଧରିକରି ଯାଇଥିଲା। ଜଙ୍ଗଲର ଠିକ୍ ମଝିରେ ଗୋଟିଏ ଖୋଲା ଜାଗା ଥିଲା। ସେଇ ଖୋଲା ଜାଗାରେ ଜାଲଟିକୁ ବିଛେଇ ଦେଲା ଆଉ ତା ଉପରେ ଚାଉଳକୁ ପକେଇ ଦେଲା। ତାପରେ ସେ ଯାଇ ଗଛ ଆଢ଼ୁଆଳରେ ଲୁଚି ପଡ଼ିଲା। ସେଇ ସମୟରେ ଆକାଶରେ ଦଳେ ପାରା ଉଡ଼ି ଉଡ଼ି ଯାଉଥିଲେ। ସେମାନେ ଦେଖିଲେ, ଯିବା ସମୟ ଭିତରେ ଗୋଟିଏ ପାରା ତଳକୁ ଯେତେବେଳେ ଅନେଇ ଦେଲା, ଦେଖିଲା ସେଠି ଚାଉଳ ପଡ଼ିଛି। କହିଲା, ଆରେ ଆରେ, ଦେଖ ଦେଖ, ଜଙ୍ଗଲ ଭିତରେ ଚାଉଳ ଗୁଡ଼ିଏ ପଡ଼ିଛି, ଚାଲ ଆମେ ଯିବା ଖାଇବା, ଆମକୁ ନା ଜୋରରେ ଭୋକ ଲାଗିଲାଣି। କିନ୍ତୁ ତାଙ୍କ ସହିତ ପାରାରାଜା ଥିଲେ। ପାରାରାଜା କହିଲେ, ଦେଖ, ଜଙ୍ଗଲ ଭିତରେ ଚାଉଳ କେଉଁଠୁ ଆସିଲା କହିଲ? ଏଠି ଶିକାରୀ ନିଶ୍ଚୟ ଚାଉଳ ପକେଇ ଦେଇ ତା ଉପରେ ଜାଲକୁ ବିଛେଇ ଦେଇଛି। କିନ୍ତୁ ପାରାରାଜା କଥା କେହି ଶୁଣିଲେନି। ସମସ୍ତେ କହିଲେ, ନା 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 ନା, ଆମେ ତୁମ କଥା ଜମା ଶୁଣିବୁନି, ଆମେ ନିଶ୍ଚୟ ଚାଉଳ ଖାଇବା ପାଇଁ ଯିବୁ, ଆମକୁ ତ ଭୋକ ଜୋରରେ ହେଲାଣି। ତେଣୁ ପାରାରାଜା କଥା କେହି ଆଉ ଶୁଣିଲେ ନାହିଁ। ସେ ଯେତେ ମନା କଲେ, ସେମାନେ ନ ମାନି ତଳକୁ ଓହ୍ଲାଇ ଆସିଲେ। ଯେତେବେଳେ ତଳକୁ ଓହ୍ଲାଇ ଆସିଲେ, ସେ ଜାଲ ଉପରେ ଯାଇ ବସି ପଡ଼ିଲେ। ବସି ପଡ଼ି ଆରାମସେ ଚାଉଳ ଖାଇବା ପାଇଁ ତଳକୁ ଥଣ୍ଟ ବଢ଼େଇଲେ। ଯେତେବେଳେ ତଳକୁ ଥଣ୍ଟ ବଢ଼େଇଛନ୍ତି, ଚାଉଳ ଖାଇଛନ୍ତି, ସେଇ ସମୟରେ ତାଙ୍କ ଗୋଡ଼ ସବୁ ଜାଲରେ ବାନ୍ଧି ହେଇଗଲା। ସେମାନେ ଆଉ କ'ଣ ଚାଉଳ ଖାଇବେ? ମନ ଦୁଃଖରେ ସମସ୍ତେ ସମସ୍ତଙ୍କୁ ଖାଲି ଅନେଇଲେ। ଅନେଇ ସାରିଲା ପରେ କହିଲେ, ଆରେ, ଆମେ ପାରାରାଜା କଥା ମାନିଲେନି, ଆଉ ଦେଖ, ସତକୁ ସତ ଏଠି ଚାଉଳ ଉପରେ ଜାଲ ବିଛା ହେଇଥିଲା, କିନ୍ତୁ ଆମେ ତାଙ୍କ କଥା ନ ଶୁଣି ବଡ଼ ଅସୁବିଧାରେ ପଡ଼ିଲେ। କ'ଣ କରିବା ବର୍ତ୍ତମାନ? ଆମେ କେମିତି ଏଠୁ ବାହାରିବା? ତାପରେ ପାରାରାଜାଙ୍କୁ ସବୁ କହିଲେ ଯେ ଦେଖ, ଦେଖନ୍ତୁ, ଆଉ ଆମେ ଆପଣଙ୍କ କଥା ନ ଶୁଣି ଭାରି ହଇରାଣ ହେଲୁଣି, ଆମକୁ ଟିକେ ସାହାଯ୍ୟ କର। ପାରାରାଜା କହିଲେ, ମୋ କଥା ତ ସେତେବେଳେ ଶୁଣିଲନି, ମୁଁ ତୁମକୁ ମନା କରୁଥିଲି ନା, ଆଉ ତୁମେ ଜଙ୍ଗଲ ଭିତରକୁ ଚାଉଳ କେଉଁଠୁ ଆସିଲା, ଆଉ ତୁମେ ନ ଶୁଣି ଖାଇବା ପାଇଁ ପଳେଇ ଆସିଲ। ତେଣୁ ଏଥର କ'ଣ କରିବା? ମୁଁ ଯାହା କହୁଛି ତୁମେମାନେ ସବୁ ଶୁଣିବଟି? ସବୁ ପାରାମାନେ କହିଲେ, ହଁ, ଆମେ ଶୁଣିବୁ। ସାଙ୍ଗେ ସାଙ୍ଗେ କ'ଣ କଲେ? ପାରାରାଜା କହିଲେ, ଦେଖ, ଯଦି ଆମେ ଜଣ ଜଣ କରି ଉଡ଼ିବା ତାହେଲେ ଆମେ ଉଡ଼ି ପାରିବାନି, କାହିଁକିନା ଅଲଗା ମାନଙ୍କର ସବୁ ଗୋଡ଼କୁ ବନ୍ଧା ହେଇଛି। ତେଣୁ ଆମେ ସମସ୍ତେ କ'ଣ କରିବା? ଚାଲ ଏକାବେଳେ ଉଡ଼ି ଯିବା। ତେଣୁ ସମସ୍ତେ କ'ଣ କଲେ? ଏକାବେଳେ ଡେଣାକୁ ହଲେଇ ଫୁଟୁ ଫୁଟୁ ହେଇ ଆକାଶକୁ ଉଡ଼ିଗଲେ। ତେଣୁ ଯେତେବେଳେ ଉଡ଼ିଗଲେ, ଆଉ ଶିକାରୀ ଧରି ପାରିଲା ନାହିଁ। ଶିକାରୀ ମୁଣ୍ଡରେ ହାତ ଦେଇ ମନ ଦୁଃଖରେ ଘରକୁ ଫେରିଗଲା। ତାପରେ ପାରାମାନେ ଆକାଶରେ ଉଡ଼ି ଉଡ଼ି ଯାଉଥିଲେ। ଉଡ଼ି ଉଡ଼ି ଯାଇ ଯେଉଁଠି ପାରାରାଜା କହିଲେ ରହିବା ପାଇଁ, ସେଇଠି ପାରାମାନେ କ'ଣ କଲେ? ରହିଲେ ଏବଂ ପାରାରାଜା କହିଲେ ସମସ୍ତେ ତଳକୁ ଓହ୍ଲେଇ ପଡ଼ିବା। ସେଇଠି ଗୋଟେ ପର୍ବତ ଥିଲା। ପର୍ବତ ପାଖରେ ଗୋଟିଏ ଗୁମ୍ଫା ରହିଥିଲା। ସେଇ ଗୁମ୍ଫା ପାଖରେ ଗୋଟେ ଗାତ ଥିଲା। ସେ ଗାତରେ ମୂଷା ରାଜା ରହୁଥିଲେ। ତେଣୁ ସେ ଯେଉଁ ମୂଷା ରାଜାକୁ ପାରାରାଜା ସେଠୁ ଡାକିଲେ। ପାରାରାଜା ଯେମିତି ଡାକିଲେ, ମୂଷା ରାଜା ଗାତ ଭିତରୁ ବାହାରିକି ଆସିଲେ। କହିଲେ, ମୋ ସାଙ୍ଗ, ମୋ ବନ୍ଧୁ ମୋତେ କାହିଁକି ଡାକୁଛନ୍ତି? କିଛି ଅସୁବିଧା ବୋଧେ ହୋଇଛି। ତାପରେ ଯେତେବେଳେ ଗାତରୁ ବାହାରିକି ଆସିଲେ, ସେ ଦେଖିଲେ ଯେ ପାରାମାନଙ୍କର ଗୋଡ଼ ସବୁ ଜାଲରେ ବନ୍ଧା ହେଇଛି। ତାପରେ ପାରାରାଜା କହିଲେ, ମୂଷା ରାଜା ଭାଇ, ଆଉ ତୁମେ ଟିକେ ଆମକୁ ସାହାଯ୍ୟ କର, ଏ ଜାଲକୁ କାଟିଦିଅ। ମୂଷା ରାଜା ଭାଇ ସାଙ୍ଗେ ସାଙ୍ଗେ କ'ଣ କଲେ? ତାଙ୍କର ଯେଉଁ ମୁନିଆ ମୁନିଆ ଦାନ୍ତ ଅଛି, ସେଇଥିରେ ଜାଲକୁ ସବୁ ଟିକ୍ ଟିକ୍ କରି କାଟି ଦେଲେ। ତାପରେ ଜାଲ ଯେତେବେଳେ ସବୁ କାଟିଗଲା, ପାରାମାନେ ସେଠୁ ଡେଣା ହଲେଇ ଫଡ଼ ଫଡ଼ କଲେ, ଫଡ଼ ଫଡ଼ କଲେ। ସେମାନେ କହିଲେ ଯେ ଆମେ ଯାହା ହଉ ଜାଲରୁ ମୁକୁଳି ଗଲୁ। ତାପରେ ସେମାନେ ମୂଷା ରାଜାକୁ ଧନ୍ୟବାଦ ଦେଲେ। ଧନ୍ୟବାଦ ଦେଇ ତାପରେ ପାରାରାଜାଙ୍କୁ ମଧ୍ୟ ଧନ୍ୟବାଦ ଦେଲେ। କହିଲେ, ଆମେ ଆପଣଙ୍କ କଥା ନ ମାନି ବଡ଼ ଅସୁବିଧାରେ ପଡ଼ିଲୁ। ତେଣୁ ସବୁବେଳେ ବଡ଼ମାନଙ୍କ କଥା ମାନିବା ଉଚିତ। ସବୁବେଳେ ମନେ ରଖିବା, ଏକତା ହିଁ ବଳ ହୋଇଥାଏ। ସମସ୍ତଙ୍କୁ ଧନ୍ୟବାଦ।